ମାତିଛନ୍ତି ଗଜରାଜ। ବଣାଇ ବିନିକା ତୁରୁକେଲାରେ ହାତୀ ଉପଦ୍ରବ। ଧାନ ଫସଲ ନଷ୍ଟ କରିବା ସହ ଘର ଭାଙ୍ଗୁଥିବା ଅଭିଯୋଗ। ଆତଙ୍କରେ ସ୍ଥାନୀୟ ବାସିନ୍ଦା। ସୁନ୍ଦରଗଡ଼ ବଣାଇରେ ହାତୀ ଆତଙ୍କ। ଗୁରୁଣ୍ଡିଆ ବ୍ଲକରେ ଗତ ଦୁଇ ଦିନ ହେଲା ଏକ ହାତୀ ଦଳ ପ୍ରବେଶ କରି ଧାନ ଫସଲ ନଷ୍ଟ କରିବା ସହ ଗାଁ ମୁହାଁ ହୋଇଛନ୍ତି, ଫଳରେ ଗ୍ରାମବାସୀମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଜରଡ଼ା ରେଞ୍ଜର କୁନ୍ଦେଇଡିହା ଲଚଡ଼ା ବାଲିଆ ଅଞ୍ଚଳରେ ଏହି ହାତୀ ଦଳ ଜଙ୍ଗଲରୁ ବାହାରି ଗ୍ରାମରେ ପହଞ୍ଚି ସାରିଛନ୍ତି। ଏତେ ସଂଖ୍ୟକ ହାତୀ ଦେଖି ଗ୍ରାମବାସୀମାନେ ଭୟଭୀତ ହୋଇ ବନ ବିଭାଗକୁ ଖବର ଦେଇଥିଲେ। ସୂଚନା ପାଇବା ପରେ ବନ ବିଭାଗ କର୍ମଚାରୀମାନେ ଆସି ହାତୀ ଦଳ ଘୋଡ଼ାଇବାକୁ ଉଦ୍ୟମ କରୁଛନ୍ତି। ହାତୀ ଦଳ ଏକର ଏକର ଧାନ ଫସଲ ନଷ୍ଟ କରିଦେଇଥିବାରୁ ଏବେ ଚିନ୍ତାରେ ଚାଷୀ। ଗ୍ରାମବାସୀମାନେ ବନ ବିଭାଗ ଏବଂ ସରକାରଙ୍କ ନିକଟରେ ଫସଲ କ୍ଷତିପୂରଣ ଦାବି କରିଛନ୍ତି। ହାତୀ ଦଳ ଏବେ ବଣାଇ ରେଞ୍ଜର ବରଘାଟ ଅଞ୍ଚଳ ମୁହାଁ ହୋଇଛନ୍ତି। ଆମ ଅଞ୍ଚଳରେ ହାତୀ ପଲ ପଶି ଆସିଛନ୍ତି, ଯାହାଦ୍ୱାରା କି ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ପ୍ରଶାସନ ବି କିଛି ପଦକ୍ଷେପ ନେଉନାହିଁ, ତ ବହୁତ ଗୁଡ଼ାଏ ଧାନ ବି ନଷ୍ଟ ହୋଇଛି, ଧାନ ଚାଉଳ ଘର ପଶି ଭାଙ୍ଗି ଦେଉଛନ୍ତି। ତ ଆମେ ଚାହୁଁଛୁ କି କିଛି କ୍ଷତିପୂରଣ ମିଳିଲେ ଆମେ ଉପକୃତ ହୁଅନ୍ତୁ। ଧାନ ସବୁ ଖାଇଦେଇଛନ୍ତି, ଧାନ ଖାଇଦେଇକରି ନଷ୍ଟ ସବୁ କରିଦେଇଛନ୍ତି, ତେଣୁକରି ଘର ଦ୍ୱାର ବି ଭାଙ୍ଗି ଦେଇଛନ୍ତି ଆଉ। ତେଣୁକରି ଆମକୁ ଯଥାଶୀଘ୍ର କ୍ଷତିପୂରଣ ଦିଆଯାଉ। ସେପଟେ ସୁବର୍ଣ୍ଣପୁର ବିନିକାରେ ମଧ୍ୟ ଲୋକଙ୍କୁ ଘାରିଛି ଜଙ୍ଗଲୀ ହାତୀଙ୍କ ଚିନ୍ତା। ଦଶ ଦିନରୁ ଉର୍ଦ୍ଧ୍ୱ ହେବ ଲଗାତାର ଭାବେ ହାତୀ ଧାନ ଫସଲ ନଷ୍ଟ କରିବା ସହ ଗାଁ ମୁହାଁ ହୋଇଛନ୍ତି। ଗତ ରାତିର ଗଣେଶପୁର ଝରାପଡ଼ାରେ ଲୋକଙ୍କ ଘରଦ୍ୱାର ଭାଙ୍ଗିବା ସହ ଖାଇଯାଇଛନ୍ତି ଧାନ ଚାଉଳ। ବନ ବିଭାଗ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ଗ୍ରାମବାସୀଙ୍କ ଅଭିଯୋଗ। ବୋଲେ ହାତୀ ଆସିଥିଲା ଯେନ୍ଦିନ ବାରି ଆଡ଼କେ ସେଦିନ ଘରେ ଶୋଇଥିଲୁ, ଫରେଷ୍ଟର ବାଲେ ଆସିଗଲେ ଯେନ୍ତା ସେଦିନ ସେଦିନ ଆମେ ହାଡ଼େ ପଲାନୁ, ଆହି ଦଶ ଦିନ ହେଲାନ କାକରେ ଶୋଉଛୁ, ଶୋଇବାର୍ ଲାଗି କାହିଁ ରାହା ନାହିଁ। ଘର ଭାଙ୍ଗି ଦେଇଛଁ, ଚାଉଲ ଖାଇଦେଇଛଁ, ମୋର କେନ୍ତା ଅବସ୍ଥାରେ ଅଛୁ ସେଟା ଟିକେ ସହଯୋଗ କରୁଁ ତମେ, ମୁଇଁ କେମିତି କିରି ଚଲ୍ବି କେମିତି ରହିବି ସେଟା ଟିକେ ସୁବିଧା କରୁ ଆଜ୍ଞା। ନଦୀର ଆର ପଟରୁ ସନ୍ଧ୍ୟା ପାଞ୍ଚଟା ହେଲେ କି ଇଆଡ଼େ ଡେଗି ଯାଉଛନ୍, ଆର୍ ଫେର୍ ସକାଳୁ ପାଞ୍ଚ ବଜେ ଫେର୍ ପୁଣି ମହାନଦୀ ପଟ ସେପଟକୁ ପଳେଇ ଯାଇଛନ୍। ଆମର ହାତୀମାନେ ତିରିଶ ଚାଳିଶ ପଟ ହେବେ, ଆଉ ଆମର ପ୍ରଶାସନ ତରଫରୁ ଫରେଷ୍ଟ ବାଲେ ଗତ ଦଶ ଦିନ ହେଲା ଲଗାତାର ଆସୁଛନ୍, ଆର୍ ହାତୀ ସମ୍ପୂର୍ଣ୍ଣ ଭାବରେ ଖେଦି ନଦୀ ଡେଗି ନା ପାର୍ବାର୍, ରାତି ପୁଣି ରିଟର୍ନ କରିକରି ପୁଣି ଧାନ ଫସଲ ନଷ୍ଟ କରିଦେଉଛନ୍। ଆଉ ଏସବୁ ଦେଖୁନ୍ ପୁରା ପୁରା ଏକଡ଼ ଏକଡ଼ ଜମି ପୁରା ଶହ ଶହ ଏକଡ଼ ଆଜ୍ଞା, ପୁରା ଏନ୍ତା ପୁରା ପଟା ହୋଇଯାଉ। ମୁଇଁ ଗୋଟେ ବିଜା ବି ଆଜ୍ଞା ଧାନ ନା ପାଏ, ଏଇଟା ଏଇଟାକେ ଦାୟୀ କରି କାଣା କରିମି ଆଜ୍ଞା, ଏଇଟା ଧାନ ନେଇପାରମି ଘରକି କାଣା କରିପାରମି ଯେ ଏଇଟା କାଣା କରିମି କହୁନ୍। ଆର୍ ଆମର ଲୋନ୍ ଫୋନ୍ କରିକିରି ଯାହା ବି କରିଛେ ସବୁ ଏଇଟା ସବୁ ଆଉ ମୁଡ଼େ ହାତ ଦେଇକରି ଅଛୁ, ଆର୍ କାଣା ଆଉ ବେଲ ବୋଲେଇକି ଭୟଭୀତ ହେଇକିରି ରହୁଛୁ ଗାଁ ଲୋକେ। ଆର୍ ଇଟା ଡ୍ରିପ୍ ଏରିଗେସନ୍ ଟିକେ ଆଉ ଏକଡ଼େ କରିଥିଲି, ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଛନ୍, ଫସଲ ଲକ୍ଷେରୁ ଦେଢ଼ ଲକ୍ଷ ଟଙ୍କା ହେବାର, ଡ୍ରିପ୍ ଏରିଗେସନ୍ ଆଜ୍ଞା ଷାଠିଏ ହଜାର ଟଙ୍କା ଖର୍ଚ୍ଚ କରିଥିଲି, ଏଇଟା କାଣା କରିମି ଯେ ମୁଇଁ ଚିନ୍ତା କରିନେବାର, ଡେପୁ ବାଲେ ଦେଲେ କେତେ ଦେବେ ଆଜ୍ଞା। ବଲାଙ୍ଗୀର ପାଟଣାଗଡ଼ ତୁରେକେଲା ଅଞ୍ଚଳରେ ଜଙ୍ଗଲୀ ହାତୀଙ୍କ ପ୍ରାଦୁର୍ଭାବ, ଚାଷୀଙ୍କ ବ୍ୟାପକ ଧାନ ଫସଲ ଖାଇବା ସହ ଧନଜୀବନ କ୍ଷୟକ୍ଷତି କରିଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ବନ ବିଭାଗ ତରଫରୁ ଅଞ୍ଚଳରୁ ହାତୀଙ୍କୁ ଘୋଡ଼େଇବା ପରେ ହାତୀ ପଲ ମାଗୁର ବେଡ଼ା ସଂରକ୍ଷିତ ଜଙ୍ଗଲ ମୁହାଁ ହୋଇଛନ୍ତି। ଗ୍ରାମରେ ପ୍ରାୟ ଅଣତିରିଶଟିକିଆ ହାତୀ ପଲ ପଶି ବ୍ୟାପକ ଧାନ ଫସଲ ଖାଇ ନଷ୍ଟ କରିଛନ୍ତି, ତେବେ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦିଆଯିବ ବୋଲି ଫରେଷ୍ଟ ରେଞ୍ଜର କହିଛନ୍ତି। ହାତୀ ଏଖାନେ ଅଛନ୍ ଆମର ଏଇଟା ବାଗଦର ବିଡ୍ର, ଆମର ହଉଛି ମାଗୁ ଜଙ୍ଗଲ ଅଛି, ମାଗୁ ଜଙ୍ଗଲ ଭିତରେ ଆମେ ତ ଇମାନେ ଗଣିଥିଲୁ କଣ୍ଟା ବାଜି ଅଣତିରିଶ ଫୁଟ ଆଜ୍ଞା, ତ ଅଣତିରିଶ ଫୁଟ ହିଁ ଥିବେ କାହିଁକି ତାର ପରେ ଆମେ ଇଏ ଗଣେଇ ନି ପାରବା, ସେମାନେ ଇଆଡେ ସିଆଡେ ହେଇକିରି ରହୁଛନ୍, ଗ୍ୟାଦରିଂ ହେଇକି ନାଇଁ ରହିପାରବା। ଅଣତିରିଶ ଫୁଟ ଆଡେ ଅଛନ୍ ଆମର ଇ ଯେତିକି ତାଙ୍କର ଫସଲ ଜମି ଯେତେ ନଷ୍ଟ ନି କରିଛେ ଗାଁ ଆଜ୍ଞା, ତା ସବୁ ସେମାନେ ଫର୍ମ ସବୁ ତ କାଲି ଇଏ କରିକି ନେଇଛନ୍, ତାଙ୍କୁ କହିଛୁ କରିକି ଦେବେ, ଦେଲା ପରେ ଆମେ ପଠେଇଦେବୁ ତାଙ୍କୁ ସେ ମିଳିବ ଆଉ, ଯେତିକି ଖାଇଥିବା ଫସଲ ଦ୍ୱାରା ସେଇ ହିସାବରେ ତାଙ୍କୁ କମ୍ପେନ୍ସେସନ୍ ଦିଆ ହେବା। ତାଙ୍କର ଏଇଟା ଫର୍ମ ଫର୍ମ ଇଏ କରିକି ଫଟୋ ଫଟୋ ଉଠେଇକିରି ନେଇ ଆସିଛୁ ଆଜ୍ଞା, ତାପରେ ଆମେ ପଠେଇଦେଲା ପରେ ତାଙ୍କୁ ସେଥିରେ ମିଳିବ ସେଇ ହିସାବରେ। ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଉଛନ୍ତି ଜଙ୍ଗଲୀ ହାତୀ, ବ୍ୟାପକ ଧାନ ଫସଲ ନଷ୍ଟ କରିବା ସହ ଧନଜୀବନ ନଷ୍ଟ କରୁଥିବା ଅଭିଯୋଗ। ହାତୀ ଘୋଡ଼ାଇବାକୁ ବନ ବିଭାଗ ବିଫଳ ହେଉଥିବା ବେଳେ ନିଜର ଫସଲ ସୁରକ୍ଷାକୁ ନେଇ ଏବେ ଚିନ୍ତାରେ ଚାଷୀ।
ସୁନ୍ଦରଗଡ଼ରୁ ଅମିୟ ପଟ୍ଟନାୟକ, ବିନିକାରୁ ସୃଜନ ପଣ୍ଡା, ପାଟନାଗଡ଼ରୁ ସଦାଶିବ ସରଫଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।